ଆମର ତ ଖାଆନ୍ତିନି ଏପଟେ ସେପଟେ। ହାय ଫ୍ରେଣ୍ଡସ୍, ଆଜି ଆସିଛି ମାନେ ଏଟା କଣ ହେଇଛି? ଛତୁ, ବଟମ ଛତୁ। ଏଟା କି ଛତୁ ଜାଣିଛୁ ନା? ଖାଆନ୍ତିନି ତ ଆମର ଏପଟେ। ଛତୁ ନା ସାପ ଅଣ୍ଡା? ନା ବେ, ଆମର ଏପଟେ ଖାଆନ୍ତିନି ନା। ଆମର ଇଏ ବଣ ଛତୁ ଏ ରାସ୍ତା ଉପରେ ଗୋଟେ ଗୋଟେ ହେଇଛି, ୟାକୁ ଖାଇବା ନା। ମୁଁ ଯଦି ଏଇ ଛତୁ ଖାଇମି ଗୋଟେ ଦିନର ମରିଯିବି, ହସ୍ପିଟାଲରେ ପଡିଥିବି। ଖାଆନ୍ତି, ଆମ ଆଡେ ଖାଆନ୍ତିନି, ଅନ୍ୟ ଆଡେ ଖାଆନ୍ତି। ଆମ ଆଡେ ଖାଆନ୍ତିନି, ଆମେ ଖାଉନା। ଇଏ ଯେମିତି କଥା କହୁଛି ଅମ୍ବାନୀର, ମାନେ ତାର ତ ଝିଅ, ଅମ୍ବାନୀର ଝିଅ ଅଛି ନା? ଝିଅ ପିଅ ନାହିଁ, ଅମ୍ବାନୀର ପୁଅ। ଇଏ ଖାଉନି ଏଗୁଡା, ମାନେ ବିଲର ଯୋଉ ଗେଣ୍ଡା ବି ଖାଇଦବ, କହୁଛ ଆମେ ଖାଉନୁ। ଅଲଜ୍ୟା। କହୁଛି ଆମେ ଖାଉନୁ, ସବୁ ଖାଉଛି। ଆଇଛି ତୁଳିଆ ପାଇଁକି, ଆଇଛି ତୁଳିଆ ପାଇଁକି। ଏତେ ମିଛ କଥା କଣ?